What is Raja? Mugoji Suna. Hey, pop the trunk, open up. I sold my soul a good price out of sight. My whole got talent. Raja, I'm a Odisha and celebrate. Raja, ରାଜରେ ଦୋଳି ଖେଳନ୍ତି ଏଠି ତ ଦୋଳି ନାହିଁ କମ ଦୋଳି ଅଛି ରାଜରେ ମିଠା ପାନ ଖାଆନ୍ତି ମୋତେ ପାନର ଚେରି ବହୁତ ପସନ୍ଦ ରାଜରେ ମମି ପାଠ ପଢ଼ିବା ପାଇଁ କୁହନ୍ତିନି ରାଜରେ ଖାଲି ବୁଲନ୍ତି